ବାଲେଶ୍ୱର ସହଦେବ ଖୁଣ୍ଟା ଥାନା ଅଧୀନ କଣ୍ଟାବଣିଆ ଦହପଡ଼ା ଗାଁ ମଧ୍ୟରେ ବାଲି ଖାଦାନକୁ କେନ୍ଦ୍ର କରି ଗୁଳିକାଣ୍ଡ। କଣ୍ଟାବଣିଆ ଗାଁର ସୁରଜ ଦାସ ଫୁଲାଡ଼ି ଛକରୁ ରାତି ପ୍ରାୟ 8ଟା ବେଳେ ଘରକୁ ଫେରୁଥିବା ସମୟରେ କେହି ଜଣେ ଦୁର୍ବୃତ୍ତ ପଛପଟୁ ଗୁଳିମାଡ଼ କରିଥିଲା। ସୁରଜଙ୍କ ପିଠିରେ ଗୁଳି ବାଜିଛି। ଗୁରୁତର ଆହତ ସୁରଜଙ୍କ ବାଲେଶ୍ୱର ମୁଖ୍ୟ ଚିକିତ୍ସାରେ ଚିକିତ୍ସା ଚାଲିଛି। ସୁରଜଙ୍କୁ ଗୁଳିମାଡ଼ ପରେ ଉଭୟ ଗାଁରେ ଲାଗି ରହିଛି ଉତ୍ତେଜନା। ଆକ୍ରମଣ ପ୍ରତି ଆକ୍ରମଣରେ 3 ମହିଳା ଗୁରୁତର ହୋଇ ବାଲେଶ୍ୱର ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଘଟଣାସ୍ଥଳରେ ପୋଲିସ ମୁତୟନ କରାଯାଇଛି। ବାଲେଶ୍ୱର ସହଦେବ ଖୁଣ୍ଟା ଥାନା ଅଧୀନ କଣ୍ଟାବଣିଆ ଦହପଡ଼ା ଗାଁ ମଧ୍ୟରେ ବାଲି ଖାଦାନକୁ କେନ୍ଦ୍ର କରି ଗୁଳିକାଣ୍ଡ ହୋଇଛି। କଣ୍ଟାବଣିଆ ଗାଁର ସୁରଜ ଦାସ ଫୁଲାଡ଼ି ଛକରୁ ରାତି ପ୍ରାୟ 8ଟା ବେଳେ ଘରକୁ ଫେରୁଥିବା ସମୟରେ କେହି ଜଣେ ଦୁର୍ବୃତ୍ତ ପଛପଟୁ ଗୁଳିମାଡ଼ କରିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ବ୍ରହ୍ମନାଥ ରଥ ରହିଛନ୍ତି। ବ୍ରହ୍ମନାଥ, କ'ଣ ରହିଛି ଅଧିକ ତଥ୍ୟ ଆପଣଙ୍କ ପାଖରେ ଘଟଣାକୁ ନେଇ? ଦେଖନ୍ତୁ, କଣ୍ଟାବଣିଆର ସୁରଜ ଦାସଙ୍କ ଉପରେ ଯେତେବେଳେ ଗୁଳିମାଡ଼ ହେଲା, ପରବର୍ତ୍ତୀ ପର୍ଯ୍ୟାୟରେ କଣ୍ଟାବଣିଆର କିଛି ଲୋକ ଦହପଡ଼ାର ଜଗନ୍ନାଥ ଦାସଙ୍କ ଘର ଭିତରେ ପଶି ସେଠି ଭଙ୍ଗାରୁଜା କରିଛନ୍ତି ଏବଂ ସେଠି ତାଙ୍କ ଘରେ ଥିବା 3 ଜଣ ମହିଳାଙ୍କ ଉପରେ ଗୁରୁତର ଭାବରେ ଆକ୍ରମଣ କରିଛନ୍ତି। ଏ ଆକ୍ରମଣରେ 3 ଜଣ ମହିଳା ଗୁରୁତର ହୋଇ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଏତେ ବ୍ୟତୀତ ସେ ଗାଁରେ ଆହୁରି 2-3ଟି ଘର ଭାଙ୍ଗିଛନ୍ତି ଏଇ କଣ୍ଟାବଣିଆର କିଛି ଯୁବକ ସେଠାରେ ଯାଇ, ତେଣୁ ସେଠାରେ ଉତ୍ତେଜନା ଜାରି ରହିଛି। ସେଠି ପୋଲିସ ଦୁଇ ଗାଁରେ 2 ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଛି। ପୋଲିସ ତା ଉପରେ ନଜର ରଖିଛି, ହେଲେ ବର୍ତ୍ତମାନ ସୁଦ୍ଧା କାହାରିକି ଗିରଫ କରାଯାଇ ନାହିଁ। ପୋଲିସ କହୁଛି ଯେ ଆଜି ଆଉ ଟିକେ ଅନୁସନ୍ଧାନ କଲା ପରେ ଯେଉଁମାନଙ୍କୁ ଗିରଫ କରିବା କଥା କରିବ। ବହୁତ ବହୁତ ଧନ୍ୟବାଦ ବ୍ରହ୍ମନାଥ ଆପଣଙ୍କର ସମସ୍ତ ସୂଚନା ପାଇଥିଲେ। ବ୍ରହ୍ମନାଥ ରଥ ଜୀ ଆମକୁ ଅଧିକ ସୂଚନା ଦେଉଥିଲେ।